ବନ୍ଧୁଗଣ, ଶିକ୍ଷକ ସାଥିର ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଓସେପାର ଅଫିସିଆଲ ଲେଟର୍ ଆସିକି ଆମ ପାଖେ ପହଞ୍ଚି ଯାଇଛି, ଯେଉଁଟାକି ସମସ୍ତ ଡିଷ୍ଟ୍ରିକ୍ଟର ଡିଓସ୍ ଆଉ ଡିପିସି ମାନଙ୍କୁ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି OSEPA, Odisha school education programme authority, Ananya Das madam କରିଛନ୍ତି, to all DEOs cum DPC Odisha. ୟାର ସବଜେକ୍ଟ କ'ଣ ରହିଛି? Orientation of the newly recruited junior teacher schematic on 5 October 2024 at Kalinga Stadium, Bhubaneswar. କିପରି ହେବ, କ'ଣ ହେବ, ସେସବୁ ଜିନିଷ ଏଠାରେ ଲେଖା ହେଇଯାଇଛି। ଏଇ ଯେଉଁ କେତେବେଳେ ହେବ, ଆପଣ ଦେଖନ୍ତୁ, ଅକ୍ଟୋବର 5, 2024 ମସିହା 4ଟା 30ରେ ହେବ କଳିଙ୍ଗ ଷ୍ଟାଡ଼ିୟମରେ ଜୁନିୟର ଟିଚରର ଆପଣଙ୍କର orientation process. The newly recruitment recruited junior teachers of 30 district will come to district point to Bhubaneswar to attend the program by buses. As both male and female teachers will come to district end, liaisons officers, both male and female, shall be deployed in the buses. ସେ ବସ୍ରେ ଆପଣମାନେ ମେଲ୍, ଫିମେଲ୍ ଯେଉଁ ଟିଚର୍ ମାନେ ପାଇଛନ୍ତି ସମସ୍ତେ ଏବଂ ଆପଣଙ୍କ ସାଙ୍ଗରେ ଗାଇଡ଼ ଟିଚର୍ ମାନେ ମଧ୍ୟ ଆସିବେ ଆଉ ଯାହାକି ଆପଣଙ୍କୁ ଅଣାଯିବ ଆଉ return back to the district after completion of the program. Programme ସରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟକୁ ମଧ୍ୟ ନିଆଯିବ। ଆପଣମାନେ ଦେଖନ୍ତୁ, 4ଟା 30ରେ ଆସିକି ଆପଣମାନେ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ହେଉଛି ସେଦିନ ପହଞ୍ଚିବେ। ତାପରେ ନେକ୍ସଟ ଆପଣ ଦେଖିବା। The orientation program of the department will start at 3 p.m. on dated of 5/10/2024. Therefore, all participants must reach Kalinga Hockey Stadium by 12:30 of the same day. ସେଇଦିନ 12ଟା 30ରେ ଆପଣ ସମସ୍ତଙ୍କୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ, so that they can occupy seats 2 p.m. 2ଟା PM ସୁଦ୍ଧା ଆପଣ ସିଟ୍ରେ ବସିବେ ଆଉ 4:30ରୁ ଆପଣଙ୍କର ଷ୍ଟାର୍ଟ ହେବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଥରେ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, travel plan for 13 district. ପ୍ରଥମ 13ଟି ଡିଷ୍ଟ୍ରିକ୍ଟ ଯେଉଁଥିପାଇଁ ଟ୍ରାଭେଲ୍ ପ୍ଲାନ୍ ଆସିଛି, ଯେଉଁଟାକି ଦୂର ଦୂର ଡିଷ୍ଟ୍ରିକ୍ଟ। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଥିରେ ଯାଉଛି: ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଆଣ୍ଡ ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟ ମାନେ କେତେବେଳେ ବାହାରିବେ? 4 ତାରିଖ ଦିନ ସେମାନଙ୍କର ଭେହିକଲ୍ ବାହାରିବ, ଯେଉଁଟାକି ଆସିକି 5 ତାରିଖ ସକାଳ 6ଟା ସୁଦ୍ଧା ଆସିକି ଭୁବନେଶ୍ୱରରେ ତା'ର ରେସ୍ପେକ୍ଟିଭ୍ ଭେନ୍ୟୁରେ ଆସିକି ପହଞ୍ଚିଥିବ। The DEOs of the above 30 district request to make food arrangement. ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କରାଯିବ। ଆପଣମାନେ ସେଠି ପହଞ୍ଚିବାଠୁ ଆରମ୍ଭ, ଡିଷ୍ଟ୍ରିକ୍ଟ ପଏଣ୍ଟରୁ ଆପଣଙ୍କୁ ଆଣିବାଠୁ ପୁଣି ନେଇକି ଡିଷ୍ଟ୍ରିକ୍ଟ ପଏଣ୍ଟରେ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ ଫୁଡ଼୍ ବ୍ୟବସ୍ଥା କରାଯିବ। ଆପଣଙ୍କୁ ଲଞ୍ଚ ଦିଆଯିବ, ସବୁ ଦିଆଯିବ। 12ଟା 15 ସୁଦ୍ଧା ଆପଣ ଆସିକି ପହଞ୍ଚିବେ କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ପାଖେ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ କେଉଁ ଗେଟ୍ରେ ପଶିବେ, କେଉଁଠି ପାର୍କିଂ ହେବ ବସ୍, ସବୁ ଡିଟେଲ୍ସ ଅଛି। ନେକ୍ସଟ ଦେଖିବା, travel plan for next other 17 district. ଯେଉଁ ଅଦର ଯେଉଁ 17ଟା ଡିଷ୍ଟ୍ରିକ୍ଟ ରହିଲା, ଯେଉଁଟା ଆଖପାଖ ଡିଷ୍ଟ୍ରିକ୍ଟ, ବୌଦ୍ଧ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଏମାନଙ୍କର କେବେଠୁ ଷ୍ଟାର୍ଟ ହେବ? 5 ତାରିଖ ଦିନ ୟାର୍ଲି ମର୍ଣ୍ଣିଂରେ ଏମାନଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏଇ 5 ତାରିଖ ଦିନ ଯେଉଁ ୟାର୍ଲି ମର୍ଣ୍ଣିଂରେ ପହଞ୍ଚିବେ ଆପଣ ଆସିକି, 12ଟା 30 ସୁଦ୍ଧା ଆସିକି ଆପଣମାନେ ପହଞ୍ଚିବେ ଯେମିତି କଳିଙ୍ଗ ଷ୍ଟାଡ଼ିୟମରେ। ଆପଣଙ୍କର ଗେଟ୍ ପ୍ଲାନ୍ କରାଯାଇଛି, ଏଣ୍ଟ୍ରି କେଉଁଠି କରିବେ, କ'ଣ ନାହିଁ। ତାପରେ ଆପଣମାନେ 4 ତାରିଖରୁ ସେ ଯାଇ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଯେଉଁ ଯାଇକି ରହିବେ, 5 ତାରିଖରେ ଯେଉଁ ଆପଣଙ୍କୁ ଅଣାଯିବ ୟାର୍ଲି ମର୍ଣ୍ଣିଂରେ, ଆପଣମାନଙ୍କର ସେଇଠୁ ଖାଇବା ବ୍ୟବସ୍ଥା ହେରିକା ସବୁ କରାଯାଇଥିବ। ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପର୍ ପର୍ସନ୍ ଲଞ୍ଚ ଦିଆହେଇଛି 200 ଟଙ୍କା, ଡିନର୍ 150 ଟଙ୍କା, ବ୍ରେକଫାଷ୍ଟ 50 ଟଙ୍କା, ଟି ଆଣ୍ଡ ସ୍ନାକ୍ସ ପାଇଁ 30 ରୁପିଜ୍। ଏଇଭଳି ଭାବରେ ଆପଣଙ୍କର ପ୍ଲାନିଂ କରାଯାଇଛି ଦେବା ପାଇଁ, ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇ ଯେଉଁ ଆପଣଙ୍କର ବସ୍ ଗୁଡ଼ିକ ଆସିବ, ସେ ବସ୍ ଗୁଡ଼ିକ ଦୁଇଟି ଡ୍ରାଇଭର ଆଲୋଟେଡ଼ ହେବେ ଗୋଟେ ବସ୍ ପାଇଁ। ତେଣୁ କିଛି ଅସୁବିଧା ନାହିଁ ଆପଣଙ୍କୁ ଆସିବାରେ, କୌଣସି ବ୍ୟସ୍ତ ହେବେ ନାହିଁ। ମୁଖ୍ୟ କଥା ହେଉଛି I card ଆପଣ କ'ଣ କ'ଣ ନେଇକି ତା ଭିତରକୁ ଯାଇପାରିବେ, କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ। ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି, participants would allow to take I card, wallet and phone with themselves. କେବଳ ଏହାକୁ ନେଇକି ଯାଇପାରିବେ। ବ୍ୟାଗ୍ ଆପଣ ନେଇକି ଯାଇପାରିବେ ନାହିଁ। ବ୍ୟାଗ୍କୁ ଆପଣ କେଉଁଠି ରଖିବେ? No bag, other materials will be allowed carry to the orientation venue. All participant will keep their belongings inside the bus. Bus ମଧ୍ୟରେ ଆପଣମାନେ ଆପଣଙ୍କର ବ୍ୟାଗ୍କୁ ରଖିକି ଯିବେ। ରେନ୍ ପାଇଁ ଆପଣମାନେ ରେନକୋଟ୍ ଆଉ ଛତା ମଧ୍ୟ ନେଇପାରିବେ, କିନ୍ତୁ ସେଇଟା ବ୍ଲାକ୍ କଲର୍ର ହୋଇନଥିବ। ବ୍ଲାକ୍ କଲର୍ not allowed. ଏଇସବୁ ଥିଲା ଆପଣଙ୍କର ପ୍ରୋସେସ୍। ଏଇସବୁ ଜିନିଷ ଆପଣଙ୍କର କୁହାଯାଇଛି। ସମସ୍ତ ଡି ଓ ବି ମାନଙ୍କୁ ଚିଠି କରାଯାଇଛି ଏହି ଭାବରେ ପ୍ଲାନିଂ କରିବେ ବୋଲି। ଆପଣଙ୍କୁ 4 ତାରିଖ ସୁଦ୍ଧା, 4 ତାରିଖ ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ଭେନ୍ୟୁରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ସେଠି ଆପଣଙ୍କୁ ଏଇ ଲେଟର୍ଟି ଆପଣଙ୍କୁ କରିବେ, ନିଜ ନିଜସ୍ୱ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏଇ ଲେଟର୍ ପୁଣି ଆଉ ଥରେ ଆପଣଙ୍କ ପାଖକୁ ଆସିବ। ତେଣୁ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।